ପିହୁ ତମେ ଓଡ଼ିଆ ଶିଖିଗଲଣି? ହଁ ଅଳ୍ପ ଅଳ୍ପ। ତମେ ସବୁ ଓଡ଼ିଆର ଯେତେ ଅକ୍ଷର ଅଛି ଲେଟର୍ ସବୁ ମନେ ଅଛି? ହଁ ପିହୁ ଏବେ ଏବେ ଆମର ସମର୍ ଭ୍ୟାକେସନ୍ ଚାଲିଛି। ପିହୁ ସମର୍ ଭ୍ୟାକେସନ୍ରେ ଓଡ଼ିଆ ପଢ଼ିବା ଶିଖିବ, ରିଡ଼ିଂ। ଓକେ? ହଁ ଆଜି ପିହୁ ଓଡ଼ିଆ ପଢ଼ିବ ଟିକେ। ହଁ ଗୋଟେ ଷ୍ଟୋରି ବୁକ୍ ଅଛି ଆମର ଓଡ଼ିଆ, ତା ଦେହରେ ଷ୍ଟୋରି ମାନେ ଓଡ଼ିଆରେ କ'ଣ କହନ୍ତି ଷ୍ଟୋରିକୁ? ଗପ। ଗପ। ହଁ, ଗୋଟେ ଗପ ବହି ଅଛି। ବହି ମାନେ ବୁକ୍, ଗପ ମାନେ ଷ୍ଟୋରି। ଷ୍ଟୋରି। ତ ଆମର ଗୋଟେ ଗପ ବହି ଅଛି ଓଡ଼ିଆର। ପିହୁ ସେଇଟା ପଢ଼ିବ? ପଢ଼ିବ? ହଁ ଚାଲ ପଢ଼ିବା, ଠିକ୍ ଅଛି? ଠିକ୍ ଅଛି। ଏକ ଜନବସତିରୁ ଟିକିଏ ଦୂର ପାହାଡ଼ ତଳକୁ କୁଅତିଶ ସେଟା ସ ନୁହେଁ, ଟିଏ ୟେସ୍, ଥାଏ ପରେ ସେ ଲାଇନ୍ଟା କ'ଣ? ଏଇଟା କ'ଣ କହନ୍ତି? ଏଇଟାକୁ ଯେମିତି ଇଂଲିଶରେ ଫୁଲ୍ ଷ୍ଟପ୍, ସେମିତି ଓଡ଼ିଆରେ ଏଇଟା କୁହନ୍ତି ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ। କୁଅଟି ବହୁତ ବୁରୁଣା ଏଟା ବ ନୁହେଁ, ପୁରୁଣା ମାନେ ଓଲ୍ଡ। ୟେସ୍। କୂଅ ଭିତର ଗଭୀର ଥାଇ ବି ପାଣି ନଥାଏ। କୂଅ ଭିତର ଗଭୀର ଥାଇ ବି ପାଣି ନଥାଏ। ଗଭୀର ମାନେ ଡିପ୍। ଏଇ କୂଅ ପାଖାପାଖି ଚାଷ ଜମି ଥାଇ ବି ପାଣି ଅଭାବରୁ ଜମିରୁ କିଛି ଫସଲ ଅମଳ କରି ହୁଏନା। ଏଇ କାରଣରୁ ଏକ ଚାଷୀ ଖୁବ୍ ମନ ଖରାପ କରି ରହିଥାଏ। ହୀନ
ର୍କ ହିଣକ ହୀନ କୋଉଟା? ଦିନକ ଦିନକର କଥା। ଦିନକର କଥା ଚାହିତି ହଁ ସେଟା କି? ଚାଷୀଟି ହଁ ଚାଷୀଟି ମନକୁ କଣ ହୁଁ ଭାବି ହୁଁ କୁ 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 କୁଅକୁ ହୁଁ ଧୂପ ଦୀପ ହୁଁ ଓ ଦୀପ ଓ ପୋ ପୋ ଫଳ ଫଳ ଫୁଲ ଫୁଲ। ଫୁଲ ସହ ହଁ ପୂଜା କଲା ପୂଜା କଲା। ପୂଜା କଲା ହୁଁ ପୂଜା କଲା କଲା ମାନେ ତାପରେ ପୂର୍ଣ୍ଣଚ୍ଛେଦ ଅଛି ପଜ ପୂଜା କଲା। ତାପରେ ନେକ୍ସଟ ଆଉ ଗୋଟେ